ଯାଜପୁର ଜିଲ୍ଲା ଦାନାଗଦୀ ବ୍ଲକ ରଣାଗୁଣ୍ଡି ଗାଁରେ ସଫଳ ହୋଇଛି ଥାଇଲାଣ୍ଡ ବରକୋଳି ଚାଷ। ରୋପଣ କରିବାର 8 ମାସ ପରେ ଗଛଗୁଡ଼ିକରେ ଆସିଛି ଫଳ। ଏବେ ଏହି ଚାଷକୁ ଏଠାରେ ଦ୍ୱିତୀୟ ବର୍ଷ ପୁରୁଥିବା ବେଳେ ଗୋଟିଏ ଗୋଟିଏ ଗଛରେ 50 କେଜିରୁ ଅଧିକ ଆସିଛି କୋଳି। ୟୁଟ୍ୟୁବରୁ ଏଭଳି ବିଦେଶୀ ବରକୋଳି ସଫଳତା ଦେଖିବା ପରେ ଏହି ଗାଁର ମହିଳା ଚାଷୀ ଫୁଲଣା ମହାନ୍ତ ଓ ତାଙ୍କର ସ୍ୱାମୀ କୋଲକାତାରୁ ମଗାଇଥିଲେ ଚାରା। ଧାଡ଼ିକୁ ଧାଡ଼ି ଗାତ ଖୋଳି ଜୁନ୍ ମାସରେ ଚାରାଗୁଡ଼ିକ ଲଗାଯାଇଥିଲା। ଠିକ୍ 8 ମାସ ପରେ ଜାନୁଆରୀ ମାସରେ ଆସିଲା ଫୁଲ ଓ ଫଳ। ପ୍ରଥମ ବର୍ଷର ସଫଳତା ପରେ ଏବେ ପୁଣି ଆସିଛି ଦ୍ୱିତୀୟ ବର୍ଷର ଅମଳ ସମୟ। ଫୁଲଣା ଓ ତାଙ୍କ ଦ୍ୱାରା ନିୟୋଜିତ ଶ୍ରମିକମାନେ ବାଛି ବାଛି ତୋଳୁଛନ୍ତି କୋଳି। କ୍ଷେତ ମୁଣ୍ଡରୁ କୋଳି ବିକ୍ରି କରାଯାଇଥିବାରୁ ବିକ୍ରି ପାଇଁ ସମସ୍ୟା ନଥିବା କହିଛନ୍ତି ଫୁଲଣାଙ୍କ ଦେଢ଼ଶୁର ଗୋବିନ୍ଦ ଚନ୍ଦ୍ର ମହାନ୍ତ। ଗୋବିନ୍ଦ କହନ୍ତି ଏଠୁ ଦେଖି ଆମ ଜରିଆରେ ଆଉ 20 ଚାଷୀ ଚାରା ନେଇ ଆରମ୍ଭ କରିଛନ୍ତି ଚାଷ। ଠିକ୍ ପ୍ରକ୍ରିୟାରେ ଚାଷ କଲେ ଗୋଟିଏ ଗଛରୁ 1 କ୍ୱିଣ୍ଟାଲ ଅମଳ ହେବ ବୋଲି କହିଛନ୍ତି ଗୋବିନ୍ଦ। କିନ୍ତୁ ଯାହାଟା ହେଉଛି ନିଜ ଛୁଆପିଲା ବି ଚଳିପାରିବେ, କିନ୍ତୁ ଭଲରେ ରହିପାରିବେ ଖାଇ ପିଇକିନା। ଲୋକ ବି ଲାଗୁଛନ୍ତି ଆମର ବେଶୀ କରିକିନା ପିଢ଼ିଆ ଖତ ଆଉ ତାକୁ ପକାଇକିନା ଖାଲରେ ତାକୁ ଦେଇକି ପୋତିବା ପାଇଁ ପଡ଼ୁଛି। ସାର ଅଂଶ ବହୁତ କମ୍ ଦିଆହେଉଛି ଆମର, ସାର ବି ବିଶେଷ ପକାଉନୁ, ଟେଷ୍ଟ କୋଳି ହେବ ନାହିଁ ସାର ପକାଇଲେ। ଆଉ କିନ୍ତୁ ଖତ ପିଢ଼ିଆ ଏମିତି ଦେଇକିନା ଚାଲିଛି ଭଲରେ, ତ ଲୋକ ବି ଆସିକି ନେଇଯାଉଛନ୍ତି। କିନ୍ତୁ ଏଠି କମ୍ ଆମ ଖର୍ଚ୍ଚରେ କିନ୍ତୁ ଆମକୁ ଅଧିକା ପ୍ରଫିଟ୍ ମିଳୁଛି। ଫଳ ଭାରରେ ନଇଯାଇଛି ଡାଳ, କିଛି ଡାଳ ମାଟିରେ ଲୁଟିଛି, ସଳଖ ଭାବେ ଠିଆ ହେବାକୁ ଦିଆଯାଇଛି ଢେରା। ମାର୍ଚ୍ଚ ମାସ ବେଳକୁ ସାଧାରଣତଃ ଏହି କୋଳିର ଅମଳ ସରିଯାଉଥିବା ବେଳେ ଏଠାରେ କିନ୍ତୁ ଅମଳ ଆରମ୍ଭ ହୋଇଛି। ସବୁଜ ରଙ୍ଗର କୋଳିରେ ଗଛଗୁଡ଼ିକ ଭର୍ତ୍ତି ହୋଇଯାଇଥିବାରୁ ଆଖପାଖର ଚାଷୀମାନଙ୍କ ମଧ୍ୟରେ ଏହି ଚାଷ ପ୍ରତି ବଢ଼ିଛି ଦୁର୍ବଳତା। ଫୁଲଣା କହନ୍ତି ପ୍ରଥମ ବର୍ଷ ଆମେ 200,000 ଟଙ୍କାର କୋଳି ବିକ୍ରି କରିଥିବା ଦେଖି ଅନେକ ଚାଷୀ ଆମଠାରୁ ଚାରା କିଣି ଲଗାଇଛନ୍ତି। ଅନ୍ୟ ଚାଷ ତୁଳନାରେ ଥାଇଲାଣ୍ଡର ବରକୋଳି ଚାଷ ଅଧିକ ଲାଭଜନକ ହୋଇଥିବା ସେ କହିଛନ୍ତି। ଏଠାରେ କାମ କରିବାର ସୁଯୋଗ ମିଳିଥିବାରୁ ଆମ ପରିବାର ଚଳୁଥିବା କହିଛନ୍ତି ନିୟୋଜିତ ଶ୍ରମିକ। ଥାଇଲାଣ୍ଡ ବରକୋଳି ଚାଷ କେତେ ଦିନ ହେଲା କଲେଣି? 2 ବର୍ଷ ହେଇଗଲା। କେମିତି କ'ଣ କଲେ? ଚାରା କେଉଁଠୁ ଆଣିଲେ? ଚାରା କାଲକାଟାରୁ ମଗାଇଥିଲେ, ତାକୁ ଲଗାଇକି ଇଏ କରୁଛୁ ଆଉ। କେମିତି କ'ଣ ଜାଣିଲେ କୋଳି ଚାଷ ଉପରେ? ଏଇ ମୋବାଇଲ ୟୁଟ୍ୟୁବରୁ ଦେଖିକି ଜାଣିଲୁ ଆଉ। 6-7 ମାସରେ ଫଳ ଫୁଲ ଫଳ ଆସିଗଲା, 2,000 ଟଙ୍କାର ବିକ୍ରି କରି ଏଠି ଅନେକ ଲୋକ ବି ମଧ୍ୟ କାମ କରୁଛନ୍ତି, ସିଏ ବି ତାଙ୍କ ପରିବାର ପୋଷୁଛନ୍ତି ରୋଜଗାର କରିକି ଆଉ। ଏଠି ଘର ପାଖରେ କୋଳି ଚାଷ କରୁଛନ୍ତି, ତାଙ୍କ ବଗିଚାରେ ଆମେ କାମ କରିକି ଆମ ଛୁଆପିଲା ପୋଷୁଛୁ, ଆଉ ଯାହା ଯେମିତି ସିଏ ଲାଭବାନ ହେଉଛନ୍ତି। ଆମର ତ ଏତେ ଜାଗା ନାହିଁ, ତେଣୁ କରିକି ଆମେ ତାଙ୍କ ପାଖରେ କାମ କରିକି ଛୁଆପିଲା ପୋଷୁଛୁ ଆଉ। ଏଇଟା ବରକୋଳିରେ ଅନେକ ଲୋକ ସାମିଲ ହୋଇକି ବହୁତ ଲାଭବାନ ହେଉଛନ୍ତି, ବେଶୀ କରି ତ ଆମ ଘର ପାଖରେ ଥିବାରୁ ଆମେ ତାଙ୍କ ପାଖରେ କାମ କରିକି ଉପକୃତ ହୋଇପାରୁଛୁ ଆଉ। ମୁଁ ଏଠି କାମ କରିଛି ଆଉ ଏଠି ବହୁତ ଲୋକ ବି କାମ କରିଛନ୍ତି, କାମ କରିକି ବହୁତ ପରିବାର ନିଜେ ଚଳାଉଛନ୍ତି। ଲୋକ ଏଠୁ ଶିଖିକି ବି ନିଜେ ଥାଇଲାଣ୍ଡ ବରକୋଳି ଚାଷ କରୁଛନ୍ତି, କୌଣସିଥିରେ ଲାଭ ନଥିବାରୁ ଥାଇଲାଣ୍ଡ ବରକୋଳି ଚାଷ କରିକି ଏଥିରେ ଲାଭବାନ ହେଉଛନ୍ତି। 200,000 ଟଙ୍କାର ଲାଭବାନ ହେବା ସହିତ ଅନେକ ଲୋକଙ୍କୁ ଏଥିରେ ସାମିଲ କରିଛନ୍ତି, ଅନେକ ଲୋକ ଲାଭବାନ ହୋଇଛନ୍ତି, ଏଥିରେ ଅନେକ ଲୋକ ମଧ୍ୟ କାର୍ଯ୍ୟ କରି ପରିବାର ଭରଣ ପୋଷଣ କରୁଛନ୍ତି। ତେଣୁ ଆଗକୁ ଆହୁରି କିପରି ସେ ଲାଭବାନ ହେବେ ସେଥିପାଇଁ ବର୍ତ୍ତମାନ ଥାଇଲାଣ୍ଡ ବରକୋଳି ଚାଷ ଜାରି ରଖିଛନ୍ତି। ସରକାର ଯଦି ଆଉ ଟିକିଏ ତାଙ୍କୁ ସାହାଯ୍ୟ କରନ୍ତେ ସେ ଅନେକ ଲାଭବାନ ହେବେ। ସରକାର କେବେ ସାହାଯ୍ୟ କରିବେ ସେ ଲାଭବାନ ହେବେ ତାହା ଦେଖିବାକୁ ବାକି ରହିଲା। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକ, ଅର୍ଗସ୍ ନ୍ୟୁଜ୍।